ନମସ୍କାର। ଆଜି ଫାଇଭ୍ ଆଧାରରେ ଓଡ଼ିଆ ପାଠ୍ୟ ଯୋଜନାର ଦ୍ୱିତୀୟ ଭାଗ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଫାଇଭ୍ ବାବଦରେ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଛି। ପ୍ରଥମ ଭିଡ଼ିଓରେ ଫାଇଭ୍ ମଡେଲଟା କ'ଣ, ତାର ଯେଉଁ ଯେଉଁ ଥିଓରିଟିକାଲ ଫ୍ରେମୱାର୍କ ଅଛି ସେ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝେଇଛି ଯେ କେଉଁ ସ୍ତରରେ ଶିକ୍ଷକ କ'ଣ କରିବେ, ଶିକ୍ଷାର୍ଥୀ କ'ଣ କରିବେ, କ'ଣ କ'ଣ ସବୁ ଆକ୍ଟିଭିଟି କରାଯିବ ସେ ବିଷୟରେ କୁହାଯାଇଛି। ଏବଂ ଦ୍ୱିତୀୟ ଭିଡ଼ିଓରେ ଯେଉଁ ଓଡ଼ିଆ ପାଠ୍ୟ ମାନେ ଯେଉଁ ଲେସନ୍ ପ୍ଲାନ୍ ଉପରେ ପ୍ରଥମ ଭିଡ଼ିଓରେ ମୁଁ କହିଛି ଯେ ଓଡ଼ିଆ ଭାଷାର ଗୁରୁତ୍ୱ କ'ଣ, ଆଉ ଓଡ଼ିଆ ଯେତେବେଳେ ଆମେ ପାଠ୍ୟକ୍ରମରେ ବା ପାଠ୍ୟ ଯୋଜନା କରୁଛେ, ଲେସନ୍ ପ୍ଲାନ୍ ତିଆରି କରୁଛେ, ସେଥିରେ ତାର ସାଧାରଣ ଉଦ୍ଦେଶ୍ୟ କ'ଣ ରହିବ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ, ଆଉ ବିଶେଷ କରି ପାଠ୍ୟ ଯୋଜନା କଲାବେଳେ ଆମେ କ'ଣ କ'ଣ ସବୁ ଷ୍ଟେପ୍ ଦେଇ ଗତି କରିବାକୁ ପଡ଼ିବ, ଏ ବିଷୟରେ ମୁଁ ତାର ପ୍ରଥମ ଭାଗରେ ଆଲୋଚନା କରିଥିଲି। ଆଜି ଗୋଟେ ପଦ୍ୟକୁ ବିଶେଷ ଭାବରେ ନେଇ କେମିତି ଗୋଟିଏ ଶିକ୍ଷକ ତାର ଲେସନ୍ ପ୍ଲାନ୍ ତିଆରି କରିବେ, କ୍ଲାସରୁମ୍ରେ କେମିତି ଡେଲିଭରି କରିବେ, କେମିତି ପଢ଼େଇବେ, ମୁଁ ପ୍ରତି ସ୍ତର ଅନୁସାରେ ସ୍ତରର ମାନେ ଗୁରୁତ୍ୱ କହିବି। ତା ସହିତ କବିତାଟାକୁ ପଢ଼େଇବା ପାଇଁ ମୁଁ ପ୍ରୟାସ କରିବି। ଆପଣମାନେ ଜାଣିଛନ୍ତି ଯେ କ୍ଲାସରୁମ୍ ସିଚୁଏସନରେ ଯେଉଁଭଳି ଭାବରେ ଜୀବନ୍ତ ଭାବରେ କୁହାଯାଇପାରିବ, ଆଉ ଅନଲାଇନରେ କହିବାଟା ବହୁତ କଷ୍ଟ ହେଇପାରେ। ତଥାପି ଛାତ୍ରଛାତ୍ରୀମାନଙ୍କର ଅନୁରୋଧକୁ ରକ୍ଷା କରି ମୁଁ ଏକ ଗୋଟେ ବିଷୟବସ୍ତୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି ଯେ ଫାଇଭ୍ ଆଧାରରେ ଓଡ଼ିଆ ପାଠ୍ୟ ଯୋଜନା 2। ଆପଣମାନେ ଜାଣିଛନ୍ତି ଯେ ପାଠ୍ୟ ଯୋଜନା କରିବା ପୂର୍ବରୁ ଆପଣମାନେ ପ୍ରଥମେ କଣ୍ଟେଣ୍ଟ ଆନାଲିସିସ୍ କରିବେ। କଣ୍ଟେଣ୍ଟ ଆନାଲିସିସ୍ କଲା ପରେ ଆପଣ ସେଠି ଆପଣଙ୍କର ଯେଉଁ କୌଶଳ ରହିବ, ଷ୍ଟ୍ରାଟେଜି ରହିବ, ତାକୁ ନିଷ୍ପତ୍ତି ନେବେ। ଏବଂ ପାଠ୍ୟ ଯୋଜନାର ପ୍ରଥମ ଅଂଶ ସ୍ୱରୂପ ଆପଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ କ'ଣ କରିବେ, ଲେଖିବେ ବା ଉପସ୍ଥାପନ କରିବେ। ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ପୂର୍ବ ଭିଡ଼ିଓରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆଜି ଦେଖନ୍ତୁ, ପ୍ରଥମେ ମୁଁ ଉପକ୍ରମ ମାନେ ଆପଣ ଯେଉଁ ପ୍ରଥମ ସ୍ତର ଯେ ଏନଗେଜମେଣ୍ଟ ଅଛି, ନିୟୋଜନ ସ୍ତର ଅଛି, ମୁଁ ସେ ସ୍ତର ବିଷୟରେ ଟିକେ ଆଲୋଚନା କରୁଛି। ଏ ସ୍ତରରେ ଶିକ୍ଷକ ବା ଏଇ ସ୍ତରର ଦୁଇ ତିନିଟା ଭୂମିକା ରହିଛି। ପ୍ରଥମ କଥା ହେଲା, ଶିକ୍ଷକ କ୍ଲାସରୁମ୍ ଭିତରକୁ ପ୍ରବେଶ କରିବେ, ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବେ, ତାଙ୍କୁ ଅଭିପ୍ରେରିତ କରିବେ, ସେମାନଙ୍କୁ ପ୍ରସ୍ତୁତ କରାଇବେ ଏବଂ ତା ସହିତ ତାଙ୍କର ପୂର୍ବ ଜ୍ଞାନକୁ ଜାଣିବା ପାଇଁ ପ୍ରୟାସ କରିବେ। ଏବଂ ପୂର୍ବ ଜ୍ଞାନ ଜାଣିବା ବା ଆଲୋଚନା, ପର୍ଯ୍ୟାଲୋଚନା ବା ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ସେ ବିଷୟବସ୍ତୁ ବା ଆଜିର ଯେଉଁ ବିଷୟବସ୍ତୁ ଅଛି ତାକୁ ଉପସ୍ଥାପନ କରିବାକୁ ପ୍ରୟାସ କରିବେ। ଦେଖନ୍ତୁ, ଏଠି ମୁଁ ଚେଷ୍ଟା କରୁଛି ଉପକ୍ରମ ଯେଉଁ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ସ୍ତର ଅଛି ବା ନିୟୋଜନ ସ୍ତର ଅଛି, ଏ ନିୟୋଜନ ସ୍ତରରେ କ'ଣ କରାଯାଇପାରିବ, ମୁଁ ଗୋଟେ ଛୋଟିଆ ଉଦାହରଣ ମାଧ୍ୟମରେ ଏଠି ଆଲୋଚନା କରିବା ପାଇଁ ଚେଷ୍ଟା କରୁଛି। ସୁପ୍ରଭାତ ପିଲାମାନେ। ଆଚ୍ଛା, ବସ ସମସ୍ତେ। ଆଚ୍ଛା, ତମେ ସମସ୍ତେ ସବୁ ଠିକ ଠାକ ଅଛ? ଆଚ୍ଛା, ତମେ ଠିକରେ ବସିବା ପାଇଁ ଚେଷ୍ଟା କର। ହଁ, ଠିକ ଅଛି। ଆଚ୍ଛା, ବର୍ତ୍ତମାନ ମୁଁ ତମକୁ ଗୋଟେ ସୁନ୍ଦର ଗୋଟେ କବିତାର ଗୋଟେ ପଙ୍କ୍ତିଟି ଗାଇବା ପାଇଁ ଚେଷ୍ଟା କରିବି। ତମେ ସମସ୍ତେ ମନ ଦେଇକି ଶୁଣ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ମୁଁ ଯେ ଏଇ ପଙ୍କ୍ତିଟା କହିଲି ବା କବିତାଂଶଟି କହିଲି, ତମେ ଭିତରୁ କହିଲେ ଦେଖିବା, ଏ କବିତାଂଶ ବା ଏ ପଙ୍କ୍ତିଟା କାହାର ଲେଖା? ଏଇଟା କିଏ ଲେଖିଛନ୍ତି? ଆର କବି କିଏ? ଭେରି ଗୁଡ୍। ଏହାର କବି କିଏ ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କୁ କି କବି ବୋଲି ଉପାଧି ଦିଆହେଇଛି? ଗଙ୍ଗାଧର ମେହେରଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର ବା ପ୍ରକୃତି କବି ଗଙ୍ଗାଧର ମେହେର ବୋଲି କୁହାଯାଇଛି। ଆଚ୍ଛା କହିଲେ, ଏଇ କବିତାଟା ଯୋଉ ଯୋଉ କବିତାଂଶଟି ମୁଁ ତମମାନଙ୍କ ନିକଟରେ ଉପସ୍ଥାପନ କଲି, ଏ କବିତାଂଶଟା କବିଙ୍କର କୋଉ ମୂଳ ଗ୍ରନ୍ଥରୁ ବା କବିତା ସଂକଳନରୁ ଆସିଛି, କହିପାରିବ? କହିପାରିବନି। ଠିକ ଅଛି। ଏହା ହଉଛି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଏଇଟା ଆସିଛି। କୋଉଠୁ ଆସିଛି ନା ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଛି। ଆଚ୍ଛା, ଏଇ ଯୋଉ ଅର୍ଘ୍ୟଥାଳି କବିତା ସଂକଳନରୁ କୋଉ କବିତାରୁ ଏଇଟା ଆସିଛି? ଏ କବିତା ଏଇଟା ଆସିଛି କଣ, କୋଉ କବିତାରୁ? ଭେରି ଗୁଡ୍, ଉଦ୍ବୋଧନ କବିତାରୁ ଆସିଛି। କବିତାର ଶୀର୍ଷକ ହଉଛି ଉଦ୍ବୋଧନ। ଆଚ୍ଛା, ଏବେ କୁହ ତମେ, ଗଙ୍ଗାଧର ମେହେର ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେର ଅଛନ୍ତି, ତାଙ୍କର କଣ କଣ ସବୁ କବିତା ସବୁ ପଢିଛ, ଟିକେ କହିଲ ଦେଖିବା। ଆଚ୍ଛା, କିଛି ବି ପଢିନାହ ତମେ? ଗୋଟିଏ ପଢିଛ। ଆଉ କିଏ? ଆଚ୍ଛା, ତାହେଲେ ତମେ କେହି ମାନେ ପ୍ରାୟ ପିଲା ଗଙ୍ଗାଧର ମେହେରଙ୍କର କବିତା ପଢିନ। ଆଚ୍ଛା, ମତେ କହିଲ, ତମର ଯୋଉ ସାହିତ୍ୟ ବହି ଅଛି, ଯୋଉ ସପ୍ତମ ଶ୍ରେଣୀର ସାହିତ୍ୟ ବହି ଅଛି, ସେ ସାହିତ୍ୟ ବହିରେ ଗଙ୍ଗାଧର ମେହେରଙ୍କର କୌଣସି କବିତା କି ଅନ୍ୟ କୌଣସି ସାହିତ୍ୟ କୃତି ସ୍ଥାନ ପାଇଛି କି? ଆଚ୍ଛା କୁହ, କ'ଣ ସ୍ଥାନ ପାଇଛି? କ'ଣ? ଗୋଟେ କବିତା ସ୍ଥାନ ପାଇଛି। କ'ଣ ସେ କବିତାର ନାଁ? ଆଚ୍ଛା, ତାରା ସୂର୍ଯ୍ୟ। Very good. ତାରା ସୂର୍ଯ୍ୟ କବିତା ସ୍ଥାନ ପାଇଛି। ତାହେଲେ ତମେ ତାରା ସୂର୍ଯ୍ୟ କବିତା କେବେ ପଢିଛ କି? ପଢିଛ ନା ପଢିନ? କୋଉଠି ପଢିଛ? ଟ୍ୟୁସନରେ। Very good. ଆଚ୍ଛା, କ'ଣ ଟିକେ କହିଲେ ଦେଖିବା, ତାରା ସୂର୍ଯ୍ୟ କବିତାରେ କ'ଣ ସବୁ ଲେଖା ଅଛି? ଆପଣ ଜାଣୁଥିଲେ, ଇଏ ହେଉଛି ଆପଣଙ୍କର ଯୋଉ ନିୟୋଜନ ସ୍ତରର କଥା ଅଛି। ନିୟୋଜନ ସ୍ତରରେ ଆମେ ଚେଷ୍ଟା କରିବା ପିଲାମାନଙ୍କୁ ଯୋଉ ଆମର ଯୋଉ ଆଜିର ପ୍ରସଙ୍ଗ ଆଲୋଚନା ଅଛି, ସେ ପ୍ରସଙ୍ଗ ଉପରେ ପିଲାମାନଙ୍କର ପୂର୍ବ ଧାରଣା କ'ଣ ଅଛି, ପିଲାମାନଙ୍କୁ ମାନସିକ ସ୍ତରରେ ଆମେ ପ୍ରସ୍ତୁତ କରିବା, ସେମାନଙ୍କୁ ଅଭିପ୍ରେରିତ କରିବା। ତାପରେ ଆମେ କ'ଣ କରିବା? ଏଇ ଯୋଉ ପୂର୍ବ ଜ୍ଞାନ ସମ୍ବନ୍ଧରେ ବା ପୂର୍ବ ମାନେ ପିଲାମାନଙ୍କର ଆଜିର ପ୍ରସଙ୍ଗ ସମ୍ବନ୍ଧରେ କ'ଣ ପୂର୍ବ ଜ୍ଞାନ, ପୂର୍ବ ଧାରଣା ଅଛି ବା ତାଙ୍କର ବୋଧଗମ୍ୟତା ଅଛି, ତା ବିଷୟରେ ଆମେ ଜାଣିବା। ଜାଣିସାରିଲେ ଏବେ ହେଉଛି ବର୍ତ୍ତମାନ ଆମେ ଜାଣିଲା। ତାହେଲେ ଆଜିର ଆଲୋଚନା ହେଉଛି ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଯୋଉ କବିତା ସପ୍ତମ ଶ୍ରେଣୀର ଯୋଉ ପୁସ୍ତକରେ ଅଛି, ତାକୁ ଆମେ ଆଜି ଆଲୋଚନା କରିବା। ଆଚ୍ଛା, ତମେ କୁହ ଯେ ତମ ପୁସ୍ତକରେ ଯୋଉ ଅଛି ତାରା ସୂର୍ଯ୍ୟ କବିତାଟି, କହିପାରିବ କି ଦେଖିବା? ବହି କେହି ଖୋଲିବ ନାହିଁ। କହିପାରିବ କି ଦେଖିବା, ଏ କବିତାଟି ଯେମିତି ତମେ କହିଲ ଉଦ୍ବୋଧନୀ କବିତାରୁ ଆସିଥିଲା, ସେଇଟା ତା ପୂର୍ବରୁ ଯୋଉ ମୁଁ ପଢେଇଲି ସେଇଟା ଅର୍ଘ୍ୟଥାଳି କବିତା ସଂକଳନରୁ ଆସିଥିଲା, ସେମିତି ଏଇ ଯୋଉ କବିତାଟା ଅଛି ତାରା ସୂର୍ଯ୍ୟ କବିତାଟି, ତାହା ମତେ କହିବ ଦେଖିବା, କୋଉ କବିତା ସଂକଳନରୁ ଆସିଅଛି? କିଏ କହିପାରିବ? ଆଚ୍ଛା, ଭେରି ଗୁଡ୍। କ'ଣ ନା ଅର୍ଘ୍ୟଥାଳି। ଆଚ୍ଛା, ମତେ କହିବ, ଆଉ କିଏ କହିପାରିବ? ଗୋପବନ୍ଧୁ ଆମର ଯୋଉ, ସରି, ଯୋଉ ମାନେ ଗଙ୍ଗାଧର ମେହେର ଅଛନ୍ତି, ଗଙ୍ଗାଧର ମେହେରଙ୍କର ଜୀବନୀ ସମ୍ବନ୍ଧରେ କିଏ ସବୁ ଜାଣିଛ? ସେ କୋଉଠି ଜନ୍ମ ହେଇଥିଲେ, ତାଙ୍କର କ'ଣ ବାଲ୍ୟ ଜୀବନ କେମିତି ଥିଲା, କିଏ କହିପାରିବ? ଆଚ୍ଛା, ଠିକ ଅଛି, କୁହ। ଠିକ, ତାହେଲେ ତମେ ଗଙ୍ଗାଧର ମେହେରଙ୍କର ସେ ଏତିକି ବିଷୟରେ ତମେ ଜାଣିଛ। ଆଚ୍ଛା, କିଏ କହିବ ଗଙ୍ଗାଧର ମେହେରଙ୍କର ଯୋଉ ସାହିତ୍ୟ କୃତି? ଜଣେ ବିଶିଷ୍ଟ ସାହିତ୍ୟିକ, ଓଡ଼ିଶାର ଜନମାନସରେ ଗଙ୍ଗାଧର ମେହେରକୁ ସମସ୍ତେ ଜାଣିଛନ୍ତି। ସୁନ୍ଦର କବିତା ସେ ଲେଖିଛନ୍ତି, ବହୁତ ସାହିତ୍ୟ ରଚନା କରିଛନ୍ତି। ତାଙ୍କର ସାହିତ୍ୟ କୃତି, ପୁସ୍ତକ ସମ୍ବନ୍ଧରେ, କବିତା ସଂକଳନ ସମ୍ବନ୍ଧରେ, ଏଇ ସମ୍ବନ୍ଧରେ କିଏ କିଏ ଜାଣିଛ ତମେ ଟିକେ କୁହ। ଆଚ୍ଛା, ଠିକ ଅଛି। ତେବେ ଆଚ୍ଛା, ଠିକ ଅଛି, ତମକୁ ସଂକ୍ଷେପରେ ମୁଁ କହିବି ଯେ ତାଙ୍କର ଯୋଉ କବିତା ସଂକଳନ କ'ଣ କ'ଣ ଥିଲା। କିନ୍ତୁ ତମେ ମଧ୍ୟ ଘରକୁ ଗଲା ପରେ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରିବ ଏବଂ ତଥ୍ୟ ସଂଗ୍ରହ କରିକି ଆଣିବ, କ'ଣ ସେ ଲେଖିଥିଲେ, କ'ଣ ପୁସ୍ତକ ରଚନା କରିଥିଲେ। ଆଚ୍ଛା, କିଏ କହିବ ଦେଖିବା, ଗଙ୍ଗାଧରଙ୍କୁ ସ୍ୱଭାବ କବି କାହିଁ କୁହାଯାଏ? କ'ଣ ପାଇଁ ତାଙ୍କୁ ସ୍ୱଭାବ କବି କୁହାଯାଏ? ଆଚ୍ଛା, ସ୍ୱାଭାବିକତା କ'ଣ ପାଇଁ କୁହାଯାଏ? ଆଚ୍ଛା, ଆଉ ଟିକେ କହିଲ, ଏଇ ଯୋଉ ସୂର୍ଯ୍ୟ ତାରା ସୂର୍ଯ୍ୟ କବିତାରେ କବି କ'ଣ କହିବାକୁ, ତମେ ତ ପଢିଛ, ଦୁଇ ଜଣ କହିଲେ ଆମେ ଆଗରୁ ପଢିଛ ବୋଲିକି, ମତେ କୁହ ଦେଖିବା, ଏଠି କବି କ'ଣ କହିବାକୁ ଚାହିଁଛନ୍ତି? ଏଠି କବି କ'ଣ କହିବାକୁ ଚାହେଁ? ଏ କବିତାର ସାରମର୍ମ କ'ଣ ହେଇପାରେ? ଆଚ୍ଛା, ଖାଲି ପଢିଥିଲ ତମେ, କେବେ ଜାଣିନ ଭଲରେ। ଠିକ ଅଛି, ଏବେ ତମେ ସମସ୍ତେ ମନ ଦେଇକି ଶୁଣ। ମୁଁ ଯୋଉ ତମର ସାହିତ୍ୟ ବହିର ପଞ୍ଚମ ପୃଷ୍ଠାରେ ଯୋଉ ଅଛି ତାରା ସୂର୍ଯ୍ୟ କବିତାଟି ଅଛି, ଏ ତାରା ସୂର୍ଯ୍ୟ କବିତାର କୁ ମୁଁ କବିତାର ଆବୃତ୍ତି କରିବି। ବହି କେହି ଖୋଲିବ ନାହିଁ। ତମେ ସମସ୍ତେ ଏଇ ଯୋଉ କବିତାର ଆବୃତ୍ତିକୁ ସମସ୍ତେ ମନ ଦେଇକି ଶୁଣିବ, ହେଲା? ଏଠି ଶିକ୍ଷକ କ'ଣ କରିବେ ନା କବିତାକୁ ଆବୃତ୍ତି କରିବେ, ସମ୍ପୂର୍ଣ୍ଣ କବିତାକୁ ଆବୃତ୍ତି କରିବେ। କେବେ ମଧ୍ୟ ଖଣ୍ଡିଆ କରି କବିତାକୁ ଆପଣ ଆବୃତ୍ତି କରିବେ ନାହିଁ। ଏଠି ପିଲାଙ୍କୁ ଦେଖିବେ, ଆବୃତ୍ତି କଲା ପରେ ପିଲାମାନଙ୍କଠୁ କ'ଣ କରିବେ, ଯୋଉ ଏକ୍ସପ୍ଲୋରେସନ ଅଛି, କିଛି ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବେ। ଏଠି ଦେଖିବେ ଆପଣ, ଏଠି ଯେହେତୁ ସାହିତ୍ୟ ଅଛି, ଭାଷା ଅଛି, ଆପଣ ତାର ଦକ୍ଷତାକୁ ଜାଣିବା ପାଇଁ ଚେଷ୍ଟା କରିବେ। ଉଦାହରଣ ସ୍ୱରୂପ ଆପଣ କବିତାଟି ଆବୃତ୍ତି କଲେ, କବିତାଟି ଆବୃତ୍ତି କଲା ପରେ ପିଲାମାନେ କବିତାକୁ ଶୁଣୁଛନ୍ତି କି ନାହିଁ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। ଖାଲି ଶୁଣିଲେ ହବନି ଯେ ଶୁଣୁଛନ୍ତି, ତାକୁ କିଛି ବୁଝିପାରୁଛନ୍ତି ନାହିଁ ଦେଖିବେ ଆପଣ। ସେଇ ସବୁ ଭଳିଆ ଆପଣ ପରୀକ୍ଷା ବି କରିବେ। ଉଦାହରଣ ସ୍ୱରୂପ ମନେକର ଆପଣ କବିତାଟି ଆବୃତ୍ତି କଲେ, କବିତାଟି ଆବୃତ୍ତି କଲା ପରେ ଆପଣ ପଚାରି ଦେଇପାରିବେ, ଆଚ୍ଛା ମତେ କହିଲ ଦେଖି, ଏ ଯୋଉ କବିତାଟା ମୁଁ ଆବୃତ୍ତି କଲି, ଏ କବିତାର ତମର କୋଉ ଶବ୍ଦ ଗୁଡାକ ତମର ମନେ ରହିଲା? ଯେହେତୁ ବହି ପିଲା ଖୋଲି ନଥିବେ, ଯଦି ସେମାନେ ଠିକ ସେ ଶୁଣିଛନ୍ତି, ସେମାନଙ୍କୁ କହିବେ, ଆପଣ କହିବା ପାଇଁ କହିପାରିବେ କିମ୍ବା ନିଜ ଖାତାରେ ଟିପିଲ, ଏ କବିତାର କୋଉ କୋଉ ଶବ୍ଦ ତମକୁ ମନେ ରହିଲା। ଯିଏ ଅଧିକା, ଦେଖିବା କିଏ ଅଧିକା ଶବ୍ଦ ମନେ ରଖିପାରିଛି। ଏଭଳି ମଧ୍ୟ ଆପଣ କ'ଣ କରିପାରିବେ ସେଠି ନା ପିଲାଟାର ଯୋଉ ଲିସନିଂ ସ୍କିଲ୍ ଅଛି, ଯୋଉ ଶ୍ରବଣ ଶକ୍ତି ଅଛି, ତାକୁ ଆପଣ ପରୀକ୍ଷା କରିଦେଇପାରିବେ। ଆପଣ ଯଦି ପିଲାମାନଙ୍କର ଯଦି ପଢିଲା ପରେ କେତେ ଦୂର ବୁଝିପାରୁଛନ୍ତି ଏକଥା ଜାଣିବା ପାଇଁ ଚାହୁଁଛନ୍ତି, ଆଚ୍ଛା ମତେ କହିଲେ ଦେଖିବା, ଏଠି କବିତାରେ କବି କ'ଣ କହିବାକୁ ଚାହିଁଛନ୍ତି? ମୁଁ ତ କବିତାଟା ପୁରା ପଢିଲି, କବିତାରେ କ'ଣ କବି କହିବାକୁ ଚାହିଁଛନ୍ତି? ଆଚ୍ଛା, ପ୍ରଥମ ଭାଗରେ କବି କ'ଣ କହିବାକୁ ଚାହୁଁଛନ୍ତି, ଶେଷ ଭାଗରେ କ'ଣ କହିଛନ୍ତି? ଏଇ ପ୍ରକାର ମଧ୍ୟ ଆପଣ କ'ଣ କରିପାରିବେ ନା ବହି ଖୋଲିବା ପୂର୍ବରୁ ମଧ୍ୟ ପିଲାଙ୍କ ଠାରୁ ତାଙ୍କର ଯୋଉ ଜ୍ଞାନକୁ, ମାନେ ତାଙ୍କର ଯୋଉ ତା ଭିତରେ ଯୋଉ ବୋଧଗମ୍ୟତାକୁ ମଧ୍ୟ ଆପଣମାନେ କ'ଣ କରିପାରିବେ, ଉନ୍ମୋଚନ କରିପାରିବେ ବା ଆବିଷ୍କାର କରିପାରିବେ। ତାପରେ ଆପଣ କ'ଣ କରିପାରିବେ, ବହି ଖୋଲିବାକୁ କହିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ପିଲା ଆବୃତ୍ତି କରିପାରୁଛୁ କି ନାହିଁ, ପାଠ ତାର ଯେଉଁ ପଠନ ଶକ୍ତି ଅଛି କି ନାହିଁ, ଯେଉଁ ରିଡ଼ିଂ ସ୍କିଲ୍ ଅଛି କି ନାହିଁ, ଆପଣ ମଧ୍ୟ ଗୋଟେ ଗୋଟେ ପିଲାକୁ କ'ଣ କରିପାରିବେ, କବିତାକୁ ପଢ଼ିବା ପାଇଁ ବା ଆବୃତ୍ତି କରିବା ପାଇଁ କହିପାରିବେ, କବିତାକୁ ଆବୃତ୍ତି କରିବା ପାଇଁ କହିପାରିବେ। ତ କବିତା ଆବୃତ୍ତି କରିସାରିଲା ପରେ ଆପଣ ଦେଖିଲେ ଯେଉଁ ପିଲା ପଢ଼ିପାରୁନି ତାକୁ ଆପଣ ଟିକେ ଠିକ୍ସେ ପଢ଼ିବା ପାଇଁ ସାଙ୍ଗମାନଙ୍କ ତରଫରୁ ପଢ଼ିବା ପାଇଁ ପ୍ରୟାସ କରିବେ। ସପ୍ତମ ଶ୍ରେଣୀ ଅଛି, କେଉଁ କେଉଁ ଜାଗାରେ ବି ପିଲା ପଢ଼ି ପାରୁନଥିବେ, ବିଶେଷ କରି ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଓଡ଼ିଆ ବହି ପଢ଼ି ପାରୁନଥିବେ କିମ୍ବା ସମ୍ଭାବନା ଅଛି କି, ଏପରିକି ଆମର ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ ପିଲା ଯଦି ପଢ଼ି ପାରୁନଥିବେ ତାଙ୍କର ପଠନ ଶକ୍ତିର ବିକାଶ କରିବା ପାଇଁ ମଧ୍ୟ ଆପଣ ଏଠି ଚେଷ୍ଟା କରିପାରିବେ ବା ଜାଣିପାରିବେ। ବିଶେଷ କରି ଆପଣ ଆବିଷ୍କାର କରିପାରିବେ, ଆପଣ ଏକ୍ସପ୍ଲୋର କରିପାରିବେ ଯେ କିଏ ଆବୃତ୍ତି କରି ବା ପଢ଼ିପାରୁଛି, କିଏ ପଢ଼ିପାରୁ ନାହିଁ। ଆଚ୍ଛା, ତାପରେ ଆପଣ କ'ଣ କରିପାରିବେ, ଏଠି ଆପଣ ପୁଣି ଥରେ ଯଦି ପିଲା ଆପଣ ନିଜେ ପଢ଼ିଲେ, ତାପରେ ପିଲାମାନଙ୍କୁ ପଢ଼ିବା ପାଇଁ କହିଲେ, ସବୁଠାରେ ପଢ଼ିବେ ସେମିତି କିଛି ନୁହେଁ, ଆବୃତ୍ତି କଲେ, ତାପରେ ଆପଣ ପଚାରିବେ ଯେ ଏଇ ଯେଉଁ ପ୍ରଥମ ପଦ ମାନେ ଅଛି କବିତାର ଯେଉଁ ପ୍ରଥମ ପଙ୍କ୍ତି ଅଛି ସେଥିରେ କବି ଲେଖିଛନ୍ତି, ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମି ମାନ। ଏଠାରେ ଗୋଟିଏ ଶବ୍ଦ ଅଛି, ଆପଣ ଏମିତି କରିପାରିବେ, ମାନେ ଆପଣ ଡିଫିକଲ୍ଟ ୱାର୍ଡ ପଚାରିଲେ ଅସୁବିଧା ହେବ, ଆପଣ ପିଲା ଯେକୌଣସି ଶବ୍ଦ କହିପାରନ୍ତି, ଆପଣ ଏମିତି ଗୋଟେ ଷ୍ଟ୍ରାଟେଜି ପ୍ରୟୋଗ କରିବେ। ଆଚ୍ଛା, ଏଇ ଯେଉଁ ପଙ୍କ୍ତିରେ ଗୋଟିଏ ଶବ୍ଦ ଅଛି ଯାହାର ନାଁ ମାନେ ଯାହାର ଅର୍ଥ ସୂର୍ଯ୍ୟଙ୍କୁ ବୁଝାଉଛି, ଟିକେ କହିପାରିବେ ଦେଖିବା ଏ ପଙ୍କ୍ତିରେ କେଉଁ ଶବ୍ଦଟା ସୂର୍ଯ୍ୟଙ୍କର ସମାନାର୍ଥକ ଶବ୍ଦ ଅଛି, ଟିକେ କହିଲେ ଦେଖିବା। ପିଲା ନିଶ୍ଚିତ ରୂପେ କହିବା ପାଇଁ ଚେଷ୍ଟା କରିବେ। ସେଠି ଗୋଟେ ଶବ୍ଦ ଅଛି କ'ଣ ନା ରବି ବୋଲି ଗୋଟେ ଅଛି, ଠିକ ଅଛି। ସେମିତି ଆଚ୍ଛା ଗୋଟେ କଥା କହିଲ, ଏବେ ଦ୍ୱିତୀୟ ପଙ୍କ୍ତିରେ ଆଉ ଗୋଟେ ଶବ୍ଦ ଅଛି, ଆଉ ଗୋଟେ ଶବ୍ଦ ଅଛି, ସେଥିରେ କ'ଣ ଅଛି ନା ଗୋଟେ ରଜନୀ ଗୋଟେ ଶବ୍ଦ ଅଛି। ରଜନୀ ଶବ୍ଦର ଅର୍ଥ କ'ଣ ହେଇପାରେ ନା ରାତି ହେଇପାରେ, ପିଲା କହିପାରିବେ ଏଠି। ତାମାନେ ଏଠି କହିବା କଥା ଗୋଟେ ସ୍କିଲ୍ ଆପଣମାନଙ୍କୁ ଦେଉଛି, ଯେତେବେଳେ ପିଲାମାନଙ୍କୁ ଆପଣ ପଚାରିବେ ତୁମର ଡିଫିକଲ୍ଟ ୱାର୍ଡ ସବୁ ଲେଖ, କଠିନ ଶବ୍ଦ ସବୁ ଲେଖ, ଏ ସମୟରେ ସମ୍ଭାବନା ଅଛି ପିଲାମାନେ ଡରରେ ଶିକ୍ଷକଙ୍କ ଭୟରେ ଯେକୌଣସି ଶବ୍ଦ ଲେଖିବାର ସମ୍ଭାବନା ଅଛି। ପ୍ରକୃତରେ ସେ ଶବ୍ଦଟା ତା ପାଇଁ କଠିନ କି ନାହିଁ, ପ୍ରକୃତରେ ସେ ଜାଣିଛି କି ନାହିଁ ଜାଣିବା ପାଇଁ ଏଭଳିଆ କୌଶଳ ଆପଣ କ'ଣ କରିପାରିବେ ନା ଅବଲମ୍ବନ କରିପାରିବେ। ନିଶ୍ଚିତ ରୂପେ ଆପଣ କ'ଣ କରିବେ, ଏଭଳିଆ କୌଶଳ ଅବଲମ୍ବନ କରିପାରିବେ। ହେଲା, ଏ ଆହୁରି ପଚାରିପାରିବେ ଆପଣମାନେ ଯେ ଯେଉଁ ଯେହେତୁ କବିତାଟା ଆବୃତ୍ତି କଲା ପଚାରିପାରିବେ ଆପଣ, ଏଇ ଯେଉଁ ସମ୍ପୂର୍ଣ୍ଣ କବିତାଟାକୁ ଆମେ ଆବୃତ୍ତି କଲେ ଏବଂ ପିଲାମାନେ ବି ଆବୃତ୍ତି କଲେ, ତମ ସାଙ୍ଗମାନେ ବି ଆବୃତ୍ତି କଲେ, ସବୁଠାରୁ କେଉଁ ପଙ୍କ୍ତିଟା ସବୁଠୁ ଭଲ ଲାଗିଲା ତମକୁ, କାହିଁକି? ଆଉ ଯଦି ଭଲ ଲାଗିଲା କାହିଁକି ଭଲ ଲାଗିଲା? ଏଠି ପିଲାମାନେ କହିବେ ମୋତେ ଅମୁକ ପଙ୍କ୍ତିଟା ଭଲ ଲାଗିଲା, ସମୁକ ପଙ୍କ୍ତିଟା ଭଲ ଲାଗିଲା, କାହିଁକି ଭଲ ଲାଗିଲା, ତାଙ୍କର ଭାବକୁ ସେମାନେ ଉପସ୍ଥାପନ କରିପାରିବେ ଏବଂ ପ୍ରକାଶ ବି କରିପାରିବେ। ଆଚ୍ଛା, ତାହେଲେ ଏବେ କୁହ ବର୍ତ୍ତମାନ ପିଲାମାନେ, ତମେ ଯେଉଁ ପଙ୍କ୍ତିଟାକୁ ଶୁଣିଲ ବା ପଢ଼ିଲ ବି ନିଜେ, ଏବେ କୁହ ପ୍ରଥମ ପଙ୍କ୍ତିରେ କବି କ'ଣ କହିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି କୁହ। ତାହେଲେ ପ୍ରଥମ ପଙ୍କ୍ତିରେ କ'ଣ କହିବାକୁ ଚାହୁଁଛନ୍ତି? ଆଚ୍ଛା, ତାପରେ ଆମ୍ଭ ଭାସ୍କର ବୋଲି ଯେଉଁ ଶବ୍ଦ ଅଛି, କାହାକୁ ଆମ୍ଭ ଭାସ୍କର ବୋଲି କବି କହିଛନ୍ତି? ଏଭଳିଆ ଜିନିଷ ଆପଣ ସେମାନଙ୍କ ଠାରୁ କ'ଣ କରିବାକୁ ପଡ଼ିବ ନା ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିବେ, ଯେ ପିଲା କେତେ ଦୂର ବୁଝିଲେ, ପିଲା ଆବୃତ୍ତି ଫଳରେ କ'ଣ କ'ଣ ଜାଣିପାରିଲେ, କେଉଁ କେଉଁ ଶବ୍ଦ ତାଙ୍କ ପାଇଁ ବହୁତ କଠିନ ଅଛି, ଏସବୁ ବିଷୟରେ ଆପଣ ଜାଣିବା ପାଇଁ ପ୍ରୟାସ କରିବେ ସେଠି। ତ ତାଙ୍କ ଅର୍ଥାତ୍ ଏଠି ଶିକ୍ଷକର ଭୂମିକା କ'ଣ ନା ପିଲା କ'ଣ କ'ଣ ଏଇ ପଦ୍ୟ ସମ୍ବନ୍ଧରେ ବା ଏଇ ପ୍ରସଙ୍ଗ ସମ୍ବନ୍ଧରେ ଜାଣିପାରିଲେ, ଜାଣିଛନ୍ତି, ଜାଣିପାରୁନାହାନ୍ତି, କଷ୍ଟ ଅଛି, ତାକୁ ଉନ୍ମୋଚନ କରିବା ପାଇଁ ପ୍ରୟାସ କରିବେ। ଶିକ୍ଷକ କେବଳ ତାଙ୍କୁ ଗୋଟେ ଗୋଟେ ଖୋରାକ ଯୋଗାଇବେ ତାକୁ ଉନ୍ମୋଚନ କରିବା ପାଇଁ। ଏବେ ଦେଖିବା ତୃତୀୟ ସ୍ତର କଥା ଆମେ ଚିନ୍ତା କରିବା, ଯାହା କୁହାଯାଏ ଏକ୍ସପ୍ଲାନେସନ୍ ଷ୍ଟେଜ୍ ବୋଲି କହୁଛେ ବା ବ୍ୟାଖ୍ୟା କଥା କହୁଛେ। ଏଠି ଆମେ କ'ଣ କରିପାରିବା, ଉଦାହରଣ ସ୍ୱରୂପ ଦେଖନ୍ତୁ ମୁଁ ଏଠି ମୋ ଚାରିଟା ମାନେ କ'ଣ କରିବି ନା ଦଳ ତିଆରି କରିବି। ମନେ ରଖନ୍ତୁ ସବୁଟାରେ ଦଳ କରିବା ଜରୁରୀ ନୁହେଁ। 5 ମଡେଲର କାମ ହେଉଛି ଆପଣ ବ୍ୟକ୍ତିଗତ ଭାବରେ ବା ସେଲ୍ଫ ଲର୍ଣ୍ଣିଂ ବା ଇଣ୍ଡିଭିଜୁଆଲ ଲର୍ଣ୍ଣିଂ କରିପାରିବେ, ଆପଣ ପେୟାର ଲର୍ଣ୍ଣିଂ ଦ୍ୱୈତ ମାନେ ଦୁଇ ଜଣଙ୍କୁ ମିଶେଇକି ଆପଣ ପିଲାଙ୍କୁ ଦଳ କରିପାରିବେ, ଶିଖେଇ ପାରିବେ, କିମ୍ବା ଗ୍ରୁପ୍ ଲର୍ଣ୍ଣିଂ କରିପାରିବେ। ମୁଁ ଏଠି ମନେକର ଗୋଟେ ଦଳ କରିବା ପାଇଁ ଚାହୁଁଛି, ମୁଁ ଚାରିଟା ଦଳ ତିଆରି କଲି, ବୁଝିଲେ। ତୃତୀୟ ସ୍ତରରେ ମୁଁ ଚାରିଟା ଦଳ, ଗୋଟେ ଦଳର ନାଁ ହେଉଛି ସୂର୍ଯ୍ୟ, ଆଉ ଗୋଟେ ଦଳର ନାଁ ହେଉଛି ଭାସ୍କର, ଆଉ ଗୋଟେ ହେଲା ରବି, ଆଉ ଗୋଟେ ହେଲା ପ୍ରଭାକର। ମୁଁ ଚାରୋଟି ଏଭଳିଆ ଦଳ ତିଆରି କଲି ଏବଂ ଦଳ ତିଆରି କଲା ପରେ କ'ଣ କଲି ନା ଏ ଯେଉଁ ପ୍ରଥମ ଦଳ ଅଛି ସୂର୍ଯ୍ୟ ଦଳ ଅଛି, ହେଲା, ତାଙ୍କୁ ମୁଁ କ'ଣ କଲି, ଏ ଯେଉଁ ପ୍ରତ୍ୟେକ ଦଳକୁ କ'ଣ କଲି ନା ଏ କବିତାର ଗୋଟେ ଗୋଟେ ବା ପଙ୍କ୍ତି ବା ଗୋଟେ ଗୋଟେ ଷ୍ଟାଞ୍ଜାକୁ କ'ଣ କଲି ନା ମୁଁ ଦେଇଦେଲି, ଯେ ପ୍ରତ୍ୟେକ କବି ପିଲାମାନେ କ'ଣ କରିବେ, ଗୋଟେ ଗୋଟେ ଷ୍ଟାଞ୍ଜାକୁ ତମେ କ'ଣ କରିବ ପଢ଼ିବ ଏବଂ ତା ସେଥିରେ କ'ଣ ସବୁ ଅଛି ତମେମାନେ ଆମକୁ କହିବ, ଗ୍ରୁପ୍ ଭାବରେ ମିଳିତ ଭାବରେ ତାଙ୍କ ଭିତରେ ସେମାନଙ୍କ ଭିତରେ ଆଲୋଚନା କରିବେ, ପରସ୍ପର ଭିତରେ ପର୍ଯ୍ୟାଲୋଚନା କରିବେ। ତାପରେ ଶିକ୍ଷକ କ'ଣ କରିବେ, ପ୍ରତ୍ୟେକ ଯେଉଁ କ'ଣ ଅଛି ନା ପଙ୍କ୍ତି ଅଛି, ସେ ପଙ୍କ୍ତିର ସାରମର୍ମକୁ, ତା ଭିତରେ ଥିବା ଯେଉଁ ଶବ୍ଦ, କାହାକୁ କାହା ତୁଳନା କରାଯାଇଛି, ଶବ୍ଦର ଅର୍ଥ, ତା ଭାବାର୍ଥ, ସାରମର୍ମ, ଏସବୁ କଥାକୁ ଜାଣିବା ପାଇଁ ପ୍ରୟାସ କରିବେ। ଏବଂ ଏଠି ଶିକ୍ଷକର ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ଏଠି ଦୁଇଟା କଥା ହେବ। ଗୋଟେ କଥା, ପିଲାମାନେ ସେଇ ଯେଉଁ ଶବ୍ଦ ବା ସେଇ ଯେଉଁ ଅବଧାରଣା, ଯେଉଁ କନସେପ୍ଟ ଅଛି, ତାକୁ କେତେ ଦୂର ବୁଝିଛନ୍ତି ତାକୁ ଜାଣିବେ। ଯଦି ପିଲାମାନେ ତାକୁ ତାଙ୍କୁ ବ୍ୟାଖ୍ୟା କରିବା ପାଇଁ ତାଙ୍କୁ ସୁଯୋଗ ଦେବେ। ଯଦି ପିଲାମାନେ ବ୍ୟାଖ୍ୟା କରିପାରୁନାହାନ୍ତି, ଶିକ୍ଷକ ନିଜେ ତାକୁ କ'ଣ କରିବେ? ବ୍ୟାଖ୍ୟା କରିବା ପାଇଁ ପ୍ରୟାସ କରିବେ। ଉଦାହରଣ ସ୍ୱରୂପ, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଦେଖିବା, କହିବ ଦେଖିବା। ତମର ଏଇଟା ହଉଛି ନା ତମର ସୂର୍ଯ୍ୟ ଯୋଉ ଦଳ ଅଛି, ସୂର୍ଯ୍ୟ ଦଳର ପଙ୍କ୍ତି ଭିତରେ ଆସୁଛି ଏଇଟା। ମତେ କହିଲେ ଦେଖିବା, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଏଠି ସେଇ ଦଳର ପିଲାମାନେ କହିବା ପାଇଁ ଚେଷ୍ଟା କରିବେ। ଯଦି ସେଇ ଦଳର ପିଲାମାନେ ଯେତିକି କହିଲେ କହିଲେ, ଆପଣ ଚାହିଁଲେ ମଧ୍ୟ ଅନ୍ୟ ଦଳ ପିଲା, ଅନ୍ୟ ଦଳ ବି ଦେଖିବା, ଯୋଉ ଏଇ ପିଲାମାନେ ଯାହା କହିଲେ ତମେ ସେଥିରେ ରାଜି ଅଛ ନା ଆଉ କିଛି ଅଧିକା କହିବା ପାଇଁ ଚାହୁଁଛ? ତ ଦଳ ଦଳ ଭିତରେ ମଧ୍ୟ ଆପଣ ତାଙ୍କର ପଙ୍କ୍ତି ଛାଡ଼ିକି ମଧ୍ୟ ଅନ୍ୟ ପଙ୍କ୍ତି ବିଷୟରେ ଯଦି ପିଲା କହିବାକୁ ଚାହୁଁଛନ୍ତି ବି ସୁଯୋଗ ଦେବା ପାଇଁ ପ୍ରୟାସ କରିବେ। ଏବଂ ଏଠି କ'ଣ କରାଯିବ? ପିଲାମାନେ ତାଙ୍କର କ'ଣ କରିବେ? ବ୍ୟାଖ୍ୟା କରିବେ, ତାକୁ ବର୍ଣ୍ଣନା କରିବେ। ତା ସହିତ ଶିକ୍ଷକ ମଧ୍ୟ ପିଲାମାନଙ୍କୁ ଯେଉଁ ସ୍କେଫଲ୍ଡିଂ କଥା ଆସୁଛି ଭାଇଗୋଟସ୍କିଙ୍କର, ଏଠି ଆସିବ କନସେପ୍ଟଟା ଯେ ଆମେ ତାଙ୍କୁ, ଶିକ୍ଷକ ତାକୁ ମାନେ ସପୋର୍ଟ କରିବେ, ପ୍ରମ୍ପଟିଂ କରିବେ ଏବଂ ଶିକ୍ଷକ ବି ନିଜେ ଆବଶ୍ୟକ ପଡ଼ିଲେ ତାକୁ କ'ଣ କରିବେ? ବ୍ୟାଖ୍ୟା କରିବେ। ଏଠି ଶିକ୍ଷକର ଏଇ ପାଞ୍ଚଟି ଯାକ ସ୍ତର ଭିତରୁ ଏଠି ଶିକ୍ଷକର ଟିକେ ଭୂମିକା ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି। ଆଚ୍ଛା, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କବି କହିଛନ୍ତି? ଦଳ 2 କହିଲେ ଦେଖିବା। ଦଳ 2, ତମମାନଙ୍କୁ ଯୋଉ ପଙ୍କ୍ତି ଦିଆଯାଇଛି, ଆମ୍ଭ ଭାସ୍କର, ଆମ୍ଭ ଭାସ୍କର ବୋଲିକି କାହାକୁ ଲକ୍ଷ୍ୟ କରି କବି କହିଛନ୍ତି କୁହ। ସେମାନେ ସେଠି କହିବା ପାଇଁ ଚେଷ୍ଟା କରିବେ ଏବଂ ଯଦି ଆପଣ ସେଥିରେ ପୁରା ମାନେ ସନ୍ତୁଷ୍ଟ ନୁହନ୍ତି, ଆପଣ ବି ତାକୁ ବ୍ୟାଖ୍ୟା କରିବେ କି ଅନ୍ୟ ଦଳ ଦ୍ୱାରା ବ୍ୟାଖ୍ୟା କରିବା ପାଇଁ ପ୍ରୟାସ କରିବେ। ଏବେ ତମେ ରବି ଦଳ କହିଲେ ଦେଖିବା, 9ରୁ 12 ଧାଡ଼ିରେ କବି କ'ଣ କହିବାକୁ ଚାହୁଁଛନ୍ତି? 9ରୁ ତ 12 ଧାଡ଼ି ପର୍ଯ୍ୟନ୍ତ ତମକୁ ଦିଆଯାଇଛି, ସେଠି କବି କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ତମେ କୁହ। ହେଲା? ଆଚ୍ଛା, ସେମିତି ଆଉ ଗୋଟେ ପ୍ରଶ୍ନ ହଉଛି, ଆଚ୍ଛା, ଏ କବିତାରେ ଯୋଉ 1ରୁ 12 ଧାଡ଼ି ପର୍ଯ୍ୟନ୍ତ କବି ସୂର୍ଯ୍ୟଙ୍କୁ କେଉଁ କେଉଁ ନାମରେ ସବୁ ନାମିତ ଉଲ୍ଲେଖ କରିଛନ୍ତି? କ'ଣ କ'ଣ ସବୁ ନାଁ ଦେଇଛନ୍ତି? ଅନେକ ନାଁ, ସୂର୍ଯ୍ୟଙ୍କର ଅନେକ ନାଁ, ଯେମିତି ଭାସ୍କର ଆସିଲା, ସୂର୍ଯ୍ୟ ଆସିଲା, ରବି ଆସିଲା, ସେମିତି ଅନେକ ନାଁ ବା ତାଙ୍କର ଯୋଉ ସମାନାର୍ଥ ବା ମାନେ କ'ଣ କ'ଣ ନାଁ ଗୁଡାକ, ଅନେକ ସୂର୍ଯ୍ୟଙ୍କର ଅନେକ ଗୁଡ଼ିଏ ନାଁ ଅଛି, ସେ ନାଁ ଗୁଡାକ ତାକୁ କ'ଣ କ'ଣ କବି କହିଛନ୍ତି? ତାହେଲେ ଏବେ କହିଲେ ଦେଖିବା, ସୂର୍ଯ୍ୟଙ୍କର ଯୋଉ ଅନେକ ଗୁଡ଼ିଏ ନାଁ ଅଛି, ତାହେଲେ ସେ ନାଁ ଗୁଡାକ କ'ଣ କ'ଣ ଏଠି କବି ତାକୁ ଗୋଟେ ତାଲିକା ପ୍ରକାଶ କର। ତ ଇଏ ହଉଛି ଆପଣଙ୍କର ଯୋଉ ତୃତୀୟ ସ୍ତର ଅଛି, ଏକ୍ସପ୍ଲାନେସନ ସ୍ତରର କାମ। ଏଠି ପୁରା ବିଷୟବସ୍ତୁ ସମ୍ବନ୍ଧରେ ପିଲାଙ୍କର ବୋଧଗମ୍ୟତା ଆସିବ, ପିଲାମାନଙ୍କର ଯୋଉ ମାନେ ଯୋଉ ବୋଧ ଶକ୍ତି ସମ୍ପୂର୍ଣ୍ଣ ରୂପେ ଆସିବ। ଆଚ୍ଛା, ତାପରେ ଯୋଉ ଚତୁର୍ଥ ସ୍ତର ଆସିଲା, ଆମେ ତାକୁ କହୁଛେ ଇଲାବୋରେସନ ସ୍ତର, ଯାକୁ ଆମେ କହୁଛେ ମାନେ ସମ୍ପ୍ରସାରଣ ସ୍ତର ଯାକୁ ଆମେ କହୁଛେ। ସେଠି ସମ୍ପ୍ରସାରିତ ହବ ଜିନିଷ, ତାକୁ ପ୍ରସାର ବି କୁହାଯାଏ ମଧ୍ୟ। ଏଠି କ'ଣ କରାଯିବ? ଯୋଉ ଜ୍ଞାନଟା ସଂରଚନା ହେଲା ପିଲାମାନଙ୍କର ଏଠି, ସେ ଜ୍ଞାନକୁ ଆମେ ସମ୍ପ୍ରସାରଣ କରିବା ପାଇଁ ଚେଷ୍ଟା କରିବା। ଦୈନନ୍ଦିନ ଯେମିତି ଏନସିଏଫ୍ 2005ର ପ୍ରଥମ ଗାଇଡିଂ ପ୍ରିନ୍ସିପଲ ଯାହା ଥିଲା, ତ ଏଇ ଜ୍ଞାନଟାକୁ କ'ଣ କରିବା? ପ୍ରସାର କରିବା ପାଇଁ, ଦୈନନ୍ଦିନ ଜୀବନରେ କାମରେ ଲାଗିବା ପାଇଁ ବା ଏଇ ଯୋଉ କ୍ଲାସରୁମ୍ ନଲେଜକୁ ଲାଇଫ ସହିତ ସମ୍ପର୍କିତ କରିବା ପାଇଁ ଆମେ ପ୍ରୟାସ କରିବା। ତେବେ ଏବେ ଆମେ ପଚାରି ପାରିବା, କୁହ ପିଲେ ଦେଖିବା, ଏଇ ଯୋଉ କବିତାରେ କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି କୁହ। କବିତାର ଯୋଉ କବିତାଙ୍କର ଯୋଉ କବିଙ୍କର ଲେଖନ ଶୈଳୀ ସମ୍ବନ୍ଧରେ ତ ଆମେ ପଚାରି ଦେଇପାରିବା କିମ୍ବା ଆମେ ପଚାରି ପାରିବା ଯେ ଜୀବଜଗତ ପାଇଁ ସୂର୍ଯ୍ୟଙ୍କର କ'ଣ ନା ଉପାଦେୟତା କ'ଣ ହେଇପାରେ ପଚାରି ଦେଇପାରିବା। ଆମେ ତାଙ୍କୁ ଏମିତି ପଚାରି ପାରିବା ଯେ ତାରା ସୂର୍ଯ୍ୟ କବିତାର ଭାବ ଓ ବିଷୟବସ୍ତୁ ତୁମ ଜୀବନରେ କ'ଣ କାମରେ ଆସିବ? ଏଇ ଯୋଉ କବିତା ଅଛି, ଆମ ଜୀବନରେ କ'ଣ କ'ଣ କାମରେ ଆସିପାରେ କବିତା, ଟିକେ ତମେ କହିପାରିବ ପିଲାମାନେ? ଏ ବି ଏଠି ବି ଆମେ କହିପାରିବା, ଆଚ୍ଛା, ଏ ଯୋଉ ତାରା ସୂର୍ଯ୍ୟ କବିତା ଭଳି ତମେ ଗୋଟେ ଅଭିନବ କବିତା ଲେଖିପାରିବ କି? ଚେଷ୍ଟା କର। ଯେମିତି ତାରା ସୂର୍ଯ୍ୟ ଉପରେ କବିତା ଲେଖା ହେଇଛି, ସେମିତି ପ୍ରକୃତିର ବିଭିନ୍ନ ଜିନିଷ ଉପରେ ତମେ ଗୋଟେ କବିତା ଟିକେ ଲେଖିପାର। ତ ଏଠି କ'ଣ କରାଯିବ? କବି ଯୋଉ ଯୋଉ ଜ୍ଞାନ ସଂରଚନା ହେଲା ବା ବିଷୟବସ୍ତୁ ସେମାନେ ସବୁ ଜାଣିଲେ, ତାର ବାସ୍ତବ ପ୍ରୟୋଗ ସମ୍ବନ୍ଧରେ ଆମେ କ'ଣ କରିପାରିବା? ଏଠି ପିଲାମାନଙ୍କୁ ସୁଯୋଗ ଦେବା, ପିଲାମାନଙ୍କୁ ସୁଯୋଗ ଦେବା। ଆବଶ୍ୟକ ସ୍ଥଳେ ଆମେ ଗୋଟେ ଗୋଟେ ପ୍ରକଳ୍ପ, ପ୍ରୋଜେକ୍ଟ ବି ଦେଇପାରିବା, ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ବି ଦେଇପାରିବା କି ଗ୍ରୁପ ପ୍ରୋଜେକ୍ଟ ଦେଇପାରିବା। ସେମାନେ ସେଠି ନ କଲେ ମଧ୍ୟ ଘରେ ସେମାନେ କରିକି ଆଣିପାରିବେ କିମ୍ବା ପିଲାଙ୍କୁ ଆଉ ଗୋଟେ ପିରିୟଡ଼ରେ ଏକ୍ସଟେନସନ କରିକି ସେଠି ବସେଇକି ଆମେ କରିପାରିବା। ଇଏ ଗଲା ଆପଣଙ୍କର ନା କ'ଣ ହେଉଛି ନା ଇଲାବୋରେସନ ସ୍ତର। ଏବଂ ଶେଷ ସ୍ତର ହେଉଛି ଆମର ହେଉଛି ନା ଇଭାଲୁଏସନ ବା ମୂଲ୍ୟାୟନ, ମୂଲ୍ୟାୟନ କରିବା। ଆମର ଯେମିତି ହର୍ବର୍ଟ ମଡେଲରେ ବି ଆମର ମୂଲ୍ୟାୟନ ବ୍ୟବସ୍ଥା ଥିଲା, ଉଭୟ ମାନେ ହର୍ବର୍ଟ ମଡେଲ ହଉ କି 5 ମଡେଲ ହଉ, ଏ ଦୁଇଟା ଭିତରେ ମୂଲ୍ୟାୟନରେ ବିଶେଷ ଫରକ କିଛି ନାହିଁ। ଏଠି ଆମେ ଗୋଟେ ଫର୍ମାଲ ଇଭାଲୁଏସନଟି କରିବା ଯେ ଯେଉଁ କନସେପ୍ଟଟା ପଢ଼ା ହେଲା ପିଲାମାନଙ୍କୁ, ଏ କନସେପ୍ଟ ପିଲାମାନେ କେତେ ଦୂର ବୁଝିପାରିଲେ, କ'ଣ ଜାଣିପାରିଲେ, ତାକୁ ଜାଣିବା ପାଇଁ ଆମେ ଗୋଟେ ଔପଚାରିକ ମୂଲ୍ୟାୟନଟି କରିବା। ଆମେ ସେଠି ସାଧାରଣତଃ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିବା। ଏମିତି ପଚାରି ପାରିବା ଯେ ପିଲାମାନେ, ଯେ ରଜନୀର ପ୍ରତିଶବ୍ଦ କୁହ, ଭାସ୍କରର ପ୍ରତିଶବ୍ଦ କୁହ, ଗଗନର ପ୍ରତିଶବ୍ଦ କୁହ। ଏ କଥା ବି ଆମେ ପିଲାମାନଙ୍କୁ ପଚାରି ପାରିବା ଯେ କେତେଟା ବିପରୀତ ଶବ୍ଦ ଅଛି ଯେଉଁ ପ୍ରୟୋଗ କରାହେଇଛି, ତାକୁ ବି ଆମେ ପଚାରି ଦେଇପାରିବା। ଗୋଟିଏ ଛୋଟ ଛୋଟ ପ୍ରଶ୍ନ ଆମେ ପଚାରି ଦେଇପାରିବା ଯେ ପ୍ରଥମ ପଙ୍କ୍ତିରେ ସୂର୍ଯ୍ୟଙ୍କୁ କାହିଁକି ରବି ବୋଲି କୁହାଯାଇଛି, ରବି ଶବ୍ଦର ଆହୁରି ପ୍ରତିଶବ୍ଦ ତମେ କହିପାର, ହେଲା। ଏଇଭଳି ଛୋଟ ଛୋଟ ପ୍ରଶ୍ନ ଆମେ ପିଲାମାନଙ୍କୁ ପଚାରି ଦେଇପାରିବା। କେଉଁ କଥାରେ ମହତ ଜନମାନେ ବିବ୍ରତ ହୋଇନଥାନ୍ତି, ଏଭଳି ଆମେ ପ୍ରଶ୍ନ ପଚାରିକି ପିଲାମାନଙ୍କର ଯେଉଁ ବୋଧଗମ୍ୟତାକୁ ଜାଣିବା ପାଇଁ ଚେଷ୍ଟା କରିପାରିବା। ଏବଂ ଶେଷରେ ଆମେ ବି କିଛି ଗୃହ କାର୍ଯ୍ୟ ସ୍ୱରୂପ ଆମେ ଗୋଟେ ପ୍ରକଳ୍ପ କାର୍ଯ୍ୟ ଦେଇପାରିବା କି ଅନ୍ୟାନ୍ୟ ମାନଙ୍କର ଗଙ୍ଗାଧର ମେହେରଙ୍କର ସମ୍ବନ୍ଧରେ ଅଧିକରୁ ଅଧିକ ଜାଣିବା ପାଇଁ ପିଲାମାନଙ୍କୁ ଆମେ ଉତ୍ସାହିତ କରିପାରିବା। ଏମିତି ବହୁତ କିଛି କରିପାରିବା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମୁଁ ଏଠି କହୁଥିଲି ଯେ ପାଞ୍ଚଟି ଯାକ ସ୍ତରରେ ପିଲାମାନଙ୍କୁ ଯେପରି ଇନଭଲ୍ଭ ହେବେ, ସେମାନେ ଯେପରି ସଂଶ୍ଳିଷ୍ଟ ହେବେ, ବିଭିନ୍ନ ପ୍ରକାର ଆକ୍ଟିଭିଟି, ଆଲୋଚନା, ପର୍ଯ୍ୟାଲୋଚନା, ପ୍ରଶ୍ନ ଉତ୍ତର, ଦଳଗତ କାର୍ଯ୍ୟ, ବ୍ୟକ୍ତିଗତ କାର୍ଯ୍ୟ, ଏଭଳିଆ କାର୍ଯ୍ୟ ଭରପୁର ଭାବରେ କରିକି ସମ୍ପୂର୍ଣ୍ଣ କ୍ଲାସରୁମକୁ ଆମେ ସକ୍ରିୟ କରିବା ପାଇଁ ପ୍ରୟାସ କରିବା। ଏବଂ ଶିକ୍ଷକ ବେଶୀ କାମ ନ କରି ଶିକ୍ଷକ ସେମାନଙ୍କୁ ସପୋର୍ଟ, ସହଯୋଗ କରିବେ ଏବଂ ପିଲା ବେଶୀ କାମ କରିପାରିବେ। ପିଲା ଯେମିତି ଏନ୍ଜୟ କରିବେ, ସେଥିପାଇଁ ଆମେ ପ୍ରୟାସ କରିବା। ଧନ୍ୟବାଦ। ଯଦି କିଛି ସମସ୍ୟା ଅଛି, ଆପଣମାନେ ନିଶ୍ଚିତ ରୂପେ ୟୁଟ୍ୟୁବ ମାଧ୍ୟମରେ ମୋତେ ପ୍ରଶ୍ନ ପଚାରି ପାରିବେ। ଧନ୍ୟବାଦ।